ଦର୍ଶକ ବନ୍ଧୁ, ବିଗତ ଦିନରେ ଭାରତ ଏବଂ ରଷିଆର ସମ୍ପର୍କ ନେଇ ଏକ ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚାରେ ଭାରତ ଏବଂ ରଷିଆ ପୂର୍ବପରି ଆଉ ସମ୍ପର୍କରେ ନାହାନ୍ତି ବୋଲି ମଧ୍ୟ ଏକ ପ୍ରକାର ବାତାବରଣକୁ ଜନ୍ମ ଦିଆଯାଇଥିଲା। କିନ୍ତୁ ସବୁ ପରିସ୍ଥିତି ସତ୍ତ୍ୱେ ଏଥର ଯେହେତୁ ରଷିଆର ସମ୍ପର୍କ ଆମ ପାଇଁ ଭଲ ନାହିଁ, ଏହା ଚୀନ ଏବଂ ଖାସ କରି ପାକିସ୍ତାନରେ ମିଳିତ ସମରାଭ୍ୟାସ କରିଛି, ତେଣୁ ଭାରତ ଆମେରିକା ସହ ସମ୍ପର୍କିତ ହୋଇ ନିଜର ପ୍ରତିରକ୍ଷା ବିଭାଗକୁ ବଢ଼ାଇବାର ଯୋଜନା କରିବା ଉଚିତ। କିନ୍ତୁ ଏଭଳି ଖବରକୁ ସହଜରେ ଖଣ୍ଡନ କରାଯାଇପାରିବ, କାରଣ ଏହା ଭାରତରେ ଏକ ପଜିଟିଭ ବାତାବରଣକୁ ଜନ୍ମ ଦେବା ପୂର୍ବରୁ ଅନଲାଇନ୍ ମିଡିଆ ବ୍ରିଫିଙ୍ଗରେ ରୁଷର ରୋମାନ ବବୁସ୍କିନ୍ କହିଛନ୍ତି କି ଭାରତ ଏବଂ ସୋଭିଏତ ରୁଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ସୋଭିଏତ ରୁଷ ପୂର୍ବ ପରି ଭାରତ ସହ ସମ୍ପର୍କରେ ରହିବ ଏବଂ ଏ ସହଯୋଗ କେବେ ବି ବନ୍ଦ ହେବ ନାହିଁ। ରହିଲା ଚୀନ କଥା, ବିଭିନ୍ନ କାରଣରୁ ରଷିଆ ଚୀନ ସହ ସମ୍ପର୍କରେ ରହିଛି, ଏପରିକି ପାକିସ୍ତାନ ସହ ସମ୍ପର୍କରେ ରହିଛି। ଗୋଟିଏ ଦେଶ ଅନ୍ୟ ଦେଶ ସହ କିଭଳି ସମ୍ପର୍କ ରଖିବ ଏହା ତାର ସ୍ୱତନ୍ତ୍ରତା ଉପରେ ନିର୍ଭର କରେ। ଏହି ହିସାବରେ ରଷିଆ ସେମାନଙ୍କ ସହ ସମ୍ପର୍କ ରଖିଥିଲେ ମଧ୍ୟ ଭାରତ ସହ ତାର ସମ୍ପର୍କ ପୂର୍ବବତ୍ ରହିବ ବୋଲି ଏହି ସୂଚନା ମିଳିବା ଭାରତ ପାଇଁ ଏକ ଆନନ୍ଦଦାୟକ ପରିସ୍ଥିତି ସୃଷ୍ଟି କରିବ। କେବଳ ସେତିକି ନୁହେଁ, ଭାରତ ଖୁବ୍ ଶୀଘ୍ର ରଷିଆ ସମୟ ପୂର୍ବରୁ S-400 ଯୋଗାଇ ଦେବ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ସମୟ ପୂର୍ବରୁ ରଷିଆ କେବେ S-400 ଯୋଗାଇବ ତାହା ମଧ୍ୟ ଜଣାପଡ଼ି। ଏମିତି ଭାରତ ପାଖରେ ତ ଯୁଦ୍ଧ କରିବା ପାଇଁ ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିର ମିସାଇଲ ସିଷ୍ଟମ ମଧ୍ୟ ରହିଛି, କିନ୍ତୁ ଡିଫେନ୍ସ ସିଷ୍ଟମକୁ ମଜବୁତ କରିବାକୁ ହେଲେ S-400 ମିସାଇଲ ଡିଫେନ୍ସ ସିଷ୍ଟମ ନିହାତି ଭାବରେ ପ୍ରତିରକ୍ଷାର ଶକ୍ତିକୁ ଆହୁରି ବଢ଼ାଇବ। ତେବେ ସମୟ ପୂର୍ବରୁ ରଷିଆ ଏହାକୁ କେବେ ଦେବ ତାର ମଧ୍ୟ ଏକ ଆକଳନ ରହିଛି। ବର୍ତ୍ତମାନ ଲଦାଖ ସ୍ଥିତିକୁ ଦେଖିଲେ ସେଠାରେ ପ୍ରଚଣ୍ଡ ଥଣ୍ଡା ଅନୁଭୂତ ହେଉଛି, ଏବଂ ଖାସ କରି ଏହି ଥଣ୍ଡା ଏବଂ ହାଇ ଅଲ୍ଟିଚ୍ୟୁଡ଼ରେ ଚୀନୀ ସୈନିକମାନେ ଏତେ ସହଜରେ ବାତାବରଣ ସହ ନିଜକୁ ସଂଶ୍ଲିଷ୍ଟ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ସେହି ହିସାବରେ ଅଷ୍ଟମ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ମଧ୍ୟ ଚୀନ ପଛକୁ ହଟିବାର ସଙ୍କେତ ଦେଇସାରିଛି ବୋଲି ଜଣାପଡ଼ିଛି। ଏହି ହିସାବରେ ଯେତେବେଳେ ଥଣ୍ଡା ଚାଲିଯିବ ଏବଂ ପୁଣି ଲଦାଖରେ ଗରମ ଋତୁ ଅନୁଭୂତ ହେବ, ସେତେବେଳେ ପୁଣି ଚୀନ କବ୍ଜା କରିବା ବା ଉପଦ୍ରବ କରିବାର ପ୍ରୟାସ କରିପାରେ। ଏତିକିବେଳେ ହୁଏତ ଭାରତ ପାଖରେ 20ରୁ ଉର୍ଦ୍ଧ ରାଫେଲ ବିମାନ ରହିତେ ପାରେ, କିନ୍ତୁ ଡିଫେନ୍ସ ସିଷ୍ଟମ ଯଦି ମଜବୁତ ହୁଏ ତାହେଲେ ଚୀନକୁ ସହଜରେ ଚେକ୍ମେଟ୍ ଦେଇହେବ। ତେବେ ଆଗରୁ ଡିଲ୍ ଅନୁଯାୟୀ ରଷିଆ ଏହାକୁ 2021 ଶେଷରେ ନଭେମ୍ବର କିମ୍ବା ଡିସେମ୍ବରରେ ହସ୍ତାନ୍ତର କରିବାର ଥିଲା, କିନ୍ତୁ ସମୟ ପୂର୍ବରୁ ଯଦି ମେ କିମ୍ବା ଜୁନ୍ ମାସରେ ରଷିଆ ଏହି 400କୁ ଡେଲିଭରି ଦେଇଛି ତାହେଲେ ଭାରତ ପାଇଁ ଏହା ଅତ୍ୟନ୍ତ ଅନୁକୂଳ ପରିବେଶ ସାବ୍ୟସ୍ତ ହେବ। ତୁର୍କୀକୁ ମଧ୍ୟ ଏଥିପୂର୍ବରୁ S-400 ରଷିଆ ଦେଇସାରିଛି। ତେବେ ତୁର୍କୀ ସହ ବିବାଦ ଯୋଗୁଁ ତୁର୍କୀକୁ S-400ର ଦ୍ୱିତୀୟ ପର୍ଯ୍ୟାୟ ଯୋଗାଇ ନାହିଁ ରଷିଆ। ତେବେ ତୁର୍କୀକୁ ଯୋଗାଇବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟର S-400 ସମୟରେ ହିଁ ଭାରତ ପାଇଁ S-400 ନିର୍ମାଣ କରିବାରେ ରଷିଆକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏହି ସମୟସୀମା ମଧ୍ୟରେ ରଷିଆ ଯଦି ଭାରତକୁ S-400 ହସ୍ତାନ୍ତର କରେ ଏହା ଭାରତ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଭାରତ ଏବଂ ରୁଷ ଯେଉଁ ସମ୍ପର୍କ ରହିଛି ତାହା ମଜବୁତ ହେବ ବୋଲି ରୋମାନ ବବୁସ୍କିନ୍ ତ କହିଛନ୍ତି, କିନ୍ତୁ ଭାରତ ଏବଂ ଚୀନର ବର୍ତ୍ତମାନର ଯାହା ପରିସ୍ଥିତି ରହିଛି ଏହାକୁ ନେଇ ଅଧିକାଂଶ ୟୁରୋ ଏସିଆ ଦେଶରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ରଷିଆର ପ୍ରଶାସନ ମଧ୍ୟ କହିଛି କି ଭାରତ ଚୀନ ସମ୍ପର୍କ ପାଇଁ ରଷିଆ ମଧ୍ୟ ଚିନ୍ତିତ। ପ୍ରତ୍ୟେକ ଦେଶ ସହ ଶାନ୍ତି ଏବଂ ସହାବସ୍ଥାନରେ ନିଜର ବାଣିଜ୍ୟ କାରବାରକୁ ଆଗକୁ ବଢ଼ାଇବା ଉଚିତ ବୋଲି ରଷିଆ ମତବ୍ୟକ୍ତ କରିଥିବା ବେଳେ ଭାରତକୁ କିନ୍ତୁ S-400 ଦେବାର ଏବଂ ସମୟ ପୂର୍ବରୁ ଦେବାର ଘୋଷଣା କରିଛି। କେବଳ ଏତିକି ନୁହେଁ, ରଷିଆ ସହ ମଧ୍ୟ ଆଗାମୀ ଦିନରେ ଭାରତ MLSA ବା ମ୍ୟୁଚୁଆଲ ଲଜିଷ୍ଟିକ୍ ସପୋର୍ଟ ଏଗ୍ରିମେଣ୍ଟକୁ ସାଇନ୍ କରିପାରେ, ଯାହା ଆଗରୁ ଭାରତ ଜାପାନ ଅଷ୍ଟ୍ରେଲିଆ ଆମେରିକା ଏବଂ ସିଙ୍ଗାପୁର ସହ କରିସାରିଛି। ଯଦି ଏମିତି ହୁଏ ତାହେଲେ ଏହା ଭାରତ ହିନ୍ଦ ପ୍ରଶାନ୍ତ ମହାସାଗରରେ ମଧ୍ୟ ଅତ୍ୟଧିକ ଶକ୍ତି ଯୋଗାଇବ। କେବଳ ସେତିକି ନୁହଁ, କ୍ୟାମସ୍ 22 ହେଲିକପ୍ଟର AK-203 ଆସଲ୍ଟ ରାଇଫଲ ମଧ୍ୟ ଦିଆନିଆ ପାଇଁ ଭାରତ ଏବଂ ରୁଷ କଥାବାର୍ତ୍ତା କରିପାରନ୍ତି। ତା ଛଡ଼ା Sukhoi-30 MKI ମଧ୍ୟ କେମିତି ଆହୁରି ରଷିଆ ଭାରତକୁ ଡେଲିଭରି ଦେଇପାରିବ ସେ ନେଇ ମଧ୍ୟ କଥାବାର୍ତ୍ତା ଆଗଉଥିବାର ଜଣାପଡ଼ିଛି। ତେଣୁ ଏତେ ସବୁ ଅନୁକୂଳ ପରିବେଶ ଭିତରେ ରଷିଆ ଭାରତର ସମ୍ପର୍କ ଯେ ଛିନ୍ନ ହୋଇଯାଇଛି ଏକଥା କହିବା ଭୁଲ। ରଷିଆ ଆଗରୁ ମଧ୍ୟ ଭାରତକୁ ସହଯୋଗ କରିଥିଲା, ଏବେ ମଧ୍ୟ ଭାରତ ସହଯୋଗରେ ରଷିଆ ରହିବ ବୋଲି ଆଶା କରାଯାଉଛି। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।